ଅଷ୍ଟମପୁର ଦହି କୋଡ଼ି ହେଇଛି, ଡାଲି ହେଇଛି, ଆଉ ମିକ୍ସଚର ଘାଣ୍ଟ ହେଇଛି, ଆଉ ଖଟା ହେଇଛି, ଆଉ ଶାଗ ହେଇଛି। ଆସନ୍ତୁ ଯିବା, ଡେରି କରିବାନି, ଦେଖିବା ଅନୁଷ୍ଠାନର କଣ ଚାଲିଛି। ବର୍ତ୍ତମାନ ଗୀତାପଡ଼ା ଚାଲିଛି, 108 ଗୀତାପଡ଼ା ନନା ଆମର ଗଲେ। ଦେଖନ୍ତୁ ବର୍ତ୍ତମାନ ଜଣକୁ ନବା, ଦେଖିବା କିଏ କଣ କରୁ। ଧନ୍ୟବାଦ। ଯିବା ଠାକୁରଙ୍କ କତିକି, ଦେଖିବା ଠାକୁରଙ୍କ କତିରେ କଣ ହଉଛି। ଦେଖନ୍ତୁ ପୁରା ଗହଳି ଅଛି, ଗହଳିର ପୁରା ଜାମ ଅଛି ଠାକୁରଙ୍କ ପାଖର। ଠାକୁରଙ୍କ ନାମ ଛୁଆ ଖେଳୁଛନ୍ତି, ଦେଖନ୍ତୁ ପୁରା ଚାଲିଛି ଜୋରସୋର ଛୁଆ ପୁରା ପୁରା ଆମ ଗୌଡ଼ ଛୁଆ ପୁରା ବାଡ଼ି ଖେଳ ଚାଲିଛନ୍ତି ଗୌଡ଼ଙ୍କର। ଦେଖନ୍ତୁ ଠାକୁର ଦେଖନ୍ତୁ ଝୁଲଣାରେ ଝୁଲୁଛନ୍ତି। ଏଠି ଦେଖନ୍ତୁ ସବୁ ମାନେ ଗୀତାପଡ଼ା ଚାଲିଛି, ସବୁ ବସିଛନ୍ତି। ତାପରେ ଦେଖିବା ଅନ୍ୟ ଦୃଶ୍ୟ ଦେଖନ୍ତୁ। ଗାଁର ଜଣେ ବୟସ୍କ ଅଛନ୍ତି, ବ୍ରାହ୍ମଣ ଆମର ଅଜା ହିସାବ ଆମ ଗାଁର ଅନୁଷ୍ଠାନ ଚାଲିଛି। ଆମେ ତ ଛୋଟ ପିଲା, ଆମେ ଜାଣିନାହୁଁ, ସିଏ ଜାଣିଥିଲେ କେତେ ଦିନର କଣ ଅନୁଷ୍ଠାନ। ଦେଖିବା ଅଜାଙ୍କୁ ପଚାରି ବୁଝିବା। ଗ୍ରାମରେ ନାମ ଯଜ୍ଞ ପ୍ରାୟ ନାମଯଜ୍ଞ ଚାଲିଛି। ଆଉ ମାନେ ଗୀତା ଯଜ୍ଞ ହଉଛି, ଗୀତା ପାଠ ହଉଛି, ସବୁ ପାଣିକା ବହୁ ବହୁଜନ ଧନ୍ୟବାଦ। ଧନ୍ୟବାଦ। ଅଜା ଗୀତା ପଢିବେ ବର୍ତ୍ତମାନ ସବୁ ଗୀତା ପଢିବାରେ ବ୍ୟସ୍ତ ଅଛନ୍ତି। ବେଶୀ ଆମେ ସମୟ ନବାନି, ସବୁଆଡେ ଟିକେ ଟିକେ ଦେଖିବା। ଧନ୍ୟବାଦ। ହରେ କୃଷ୍ଣ। ଭାଇ ଦେଖନ୍ତୁ ବାଡ଼ି ଖେଳୁ। ନବା, ଦେଖିବା କଣ କହୁଥିଲେ ଜଗନ୍ନାଥ ପ୍ରସାଦ ଆସିଥିଲେ। ଏଠି ଜଗନ୍ନାଥ ପ୍ରସାଦରେ ଲୋକମାନେ ବହୁତ ପ୍ରେମୀ ଓ ବହୁତ ଆନନ୍ଦ ହେଉଛନ୍ତି। ଯେ ଯୋଉ ନାମ କୀର୍ତ୍ତନ ମହୋତ୍ସବ, ସିଏ ଆଜିକାର ନୁହଁ, ଅନେକ ଦିନର ନାମ କୀର୍ତ୍ତନ। ଏଠିକାର ଲୋକମାନେ ବି ବହୁତ ପ୍ରେମୀ ଲୋକ। ପ୍ରାୟ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ପ୍ରାୟ 2000 ଅଢେଇ ଲୋକ ଭଳି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରୁଛନ୍ତି। ତେଣୁକରି ଏ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଧୁସନ୍ଥ ମାନଙ୍କୁ, କୀର୍ତ୍ତନିଆ ମାନଙ୍କୁ ଡାକି ତାଙ୍କର ସେବା ଓ ସତ୍କାର କରିପାରୁଛନ୍ତି। ଧନ୍ୟବାଦ। ଧନ୍ୟବାଦ। ବାବା ଯାହା ସୂଚନା ଦେଲେ।